ବାପ ଗୋଟେ ନାଚ ଦେଖିବେ ବୁବୁ ହେଇଯିବ ଏଇ ଆମର ଦେଶୀ କୁକୁଡ଼ା ଏଇଟା ଗଞ୍ଜା ଆମର ଏଇନା ସନ୍ଧ୍ୟା ହେଇଗଲାଣି ଚାଉଳ ଦିଆହେଇଛି ଦେଇଛନ୍ତି ଚାଉଳ କେତେଟା କୁକୁଡ଼ା ପଚାଶଟା ଏଇ ଗଞ୍ଜା କେତେଟା ଆଉ ଏଇ ଛୁଆ କେତେଟା ପାଟି ଭିତରେ କହୁନ ବୁଲୁଛୁ ତ ଖାଇବୁ ବାଦାମ ଯା ଏଇଟା ଦେଖିପାରୁଛନ୍ତି ଏଇଟା ଭାତ ମିଠା ଭାତ କରିବା ଆମେ ଭାତକୁ ଆଗୁଥର ବସେଇ ଦେଇଥିଲେ ତେଲ ଦେଇ ଦେଇକି ଏଇନା ଭାତ ଆକୁ ଦେଇଦବା ମିଠା ଭାତ କରିବା ଆଉ ପଲଉ ଭାତ ମିକ୍ସଚର ଦେଇକି ଆମର ପଲଉ ଭାତ ହେଇଗଲା ମିଠା ପଲଉ ଭାତ ଏବେ ମିକ୍ସଚର ଦେଇଦେଉଛେ ହେଇଗଲା
ଏତେ ବେଶୀ কিস রাঁধুছ তুমি কিসে রাঁধুছ কিসে টাইটা রাঁধছ মামা কিসে রাঁধি দেছ কিসে রাঁধি দেল কিসে রাঁধি দেল ତମ ଆଡ଼େ ବି ଦେଖଉଛି କାଇଁ କିସଟା ରାନ୍ଧି ପକେଇଲ ଯେଡ଼େ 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 ରାନ୍ଧିଦେଲ ହଁ ଦେଖେଇ ଦେଇଛି ପରା ଏଇ ତମେ ବି ରାନ୍ଧିଦେଇଛ ମା ବି ରାନ୍ଧିଦେଇଛି ଏଇଟା ଆମର ମିଠା ଭାତ ପଲଉ କରିଛେ ଅଣ୍ଡା ଏଇଟା ଅଣ୍ଡା ତରକାରୀ ଅଣ୍ଡା ତରକାରୀ ଏଇଟା ଅଣ୍ଡା ସିଝିକି ଭାଜି ଦେଇଛେ ଏଇଟା ଝୁଡ଼ କରାହେଇଛି ଯା ଏବେ ଆମେ ଖାଇବୁ ଆପଣମାନଙ୍କୁ ଦେଖେଇବୁ ବୁକୁ ଖାଇବା ହା କରିଦିଅ ଆମର ମିଠା ଭାତ ବହୁତ ମିଠା ହେଇଛି ଟେଷ୍ଟି ଲାଗୁଛି ନା ହଁ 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 ନାମ କରିବ ହଁ ହାଏ କରିଦିଅ
ଆଇ ଗଡିଆ ଏ ଇଏ ଇଏ ରନା ଭାଇ ହେ ହେ ଇଏ ରନା ଅତ ଦର୍ଶକ ବନ୍ଧୁ ଏଥିଲା ଆମର ଛୋଟ ଭିଡିଓ ଭିଡିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ କମେଣ୍ଟ କରିବେ ଶେୟାର କରିବେ ଏବଂ ଗାଉଁଲି କନକ ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିଦେବେ ଯାହାଫଳରେ ଯେତିକି ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ରହୁଛି ବାଏ ବାଏ।